ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ କପିଲାଭଟ୍ଟା ପଞ୍ଚାୟତର ଶେଷ ଗାଁ ଅର୍ସୁଲା। ଏହି ଗାଁରେ ଅଛି ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1960ରେ ଏକ ବେସରକାରୀ ସଂସ୍ଥାରେ ବିଦ୍ୟାଳୟ ନିର୍ମାଣ ହୋଇଛି। ବର୍ତ୍ତମାନ ଏହି ଜମିର ମାଲିକ ସ୍କୁଲ ସ୍ଥାନାନ୍ତରୀ ପାଇଁ ବିଭିନ୍ନ ସମୟ ତାଗିଦ କରିବା ସହ ତାଲା ପକାଇ ଦେଉଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲ ଛାତ୍ରଛାତ୍ରୀଙ୍କ ସଂଖ୍ୟା 125। ମାତ୍ର 3ଟି କୋଠରୀରେ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରକୃତରେ ଏ ଜାଗାଟା ହେଉଛି ଅନ୍ୟ ଲୋକର ଜାଗା, ଆର୍ ସେ ଜାଗାରେ ଆଗରୁ ବନେଇ ଦେଇଥିଲେ ନେଇ ଜାଣିକରି, କିନ୍ତୁ ବର୍ତ୍ତମାନ ଏବେ ସେ ତାଲା ନିଜେ ମାରୁଛି। କେତେବେଳେ ଛୁଆମାନେ ବାହାରେ ବି ପଢୁଛନ୍, ତାଲା ମାରିଲା ଦିନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଅର୍ସୁଲା UPU ସ୍କୁଲ ଅଛି, 1960 ମସିହାରୁ ଆରମ୍ଭ ହେଲା। ସେ ଜାଗାଟା ଗୋଟେ ରୟତି ପ୍ଲଟ୍ନେ ସେ ଜାଗା ସ୍କୁଲ ତିଆରି ହେଇଛି। ଆମେ ସରକାର ପାଖେ ହାରି ଗୁହାରି କନୁ, ଅନେକ ଥର ନପାରୁ, ତଥାପି ଆମର ତହସିଲଦାର କହିଥିଲେ ଯେ ତମର 14 ଏକର ଜାଗା ଅଛି ଗୌଚର, ତମେ ସେ ଜାଗାନେ ସ୍କୁଲ କରବ, ତମେ ସେଟାକେ ଆମକେ ସେ ଜାଗା ସ୍କୁଲ କରବ ବୋଲିକରି କହିଲେ, ପ୍ରତିଶ୍ରୁତି ଦେଲେ, ହେଲେ ଆମକେ ସେ ଜାଗା ଚିହ୍ନଟ ଆଜି ପର୍ଯ୍ୟନ୍ତ କରିନି। ଏହି ସ୍କୁଲକୁ ସ୍ଥାନାନ୍ତର କରି ନୂତନ କୋଠରୀ ନିର୍ମାଣ ପାଇଁ ଗ୍ରାମବାସୀ ବଙ୍ଗମୁଣ୍ଡା BEO ତହସିଲଦାରଙ୍କ ସହ ଜିଲ୍ଲାପାଳ ଓ SP ଜନଶୁଣାଣୀ ଶିବିର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରତିକାର ଶୂନ। ପ୍ରଶାସନର ଖାମଖିଆଲ ମନୋଭାବ ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ସେପଟେ ବଙ୍ଗମୁଣ୍ଡା ତହସିଲଦାର କହିଛନ୍ତି ଆବଶ୍ୟକ ପଦକ୍ଷେପ ନିଆଯିବ। ଆମର RI ତ ଭିଜିଟ୍ କରିଥିଲେ, ସେନ ପ୍ରୋବ୍ଲେମ୍ ଅଛେ, ଗାଁ ଲୋକ ବି ଆସିଥିଲେ, ତା ବାଦ ଆମର ଯେନ୍ ସରପଞ୍ଚ ଅଛନ୍ ଆଉ BEO ନିଜେ ବି ସେଇଟା କହିଥିଲେ। ପ୍ରାଇଭେଟ୍ ଲ୍ୟାଣ୍ଡ ଅଛେ, ସେ ଯେନ୍ ଲୋକଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛେ ସେ କନ୍ଭିନ୍ସ ହେଇନି ପାର୍ବା ଡୋନେସନ୍ ଲାଗି, ତ ଆମର ନ ଅଲ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଇ କରିଦେଇଛୁ, ତ ସେଇଟା ପ୍ରୋସେସ୍ ଚାଲିଛି, ଜଲ୍ଦି ହେଇଯିବା ସେଇଟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଅସୁଲା ସ୍କୁଲକୁ ସରକାରୀ ଜାଗାକୁ ନେଇ ନୂତନ ଶ୍ରେଣୀଗୃହ ନିର୍ମାଣ କରୁଛି। ମଣ୍ଟାବାଣ୍ଡି ଅସୁଲା ଗାଁରୁ ଦୀପକ ଯାଦବ, କଳିଙ୍ଗ TV।